ପରିବେଶ ସୁରକ୍ଷା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଏହା ଆମ ସମସ୍ତଙ୍କ ଦାୟିତ୍ୱ। ନମସ୍କାର, ଆପଣମାନେ ଦେଖୁଛନ୍ତି ପ୍ରତି ନ୍ୟୁଜ୍। ଏକପଟେ ଦିନକୁ ଦିନ ଗଛ କଟା ଯାଉଛି ଓ ଜଙ୍ଗଲ ନଷ୍ଟ ହେଉଛି, ଅନ୍ୟପଟେ କିଛି ଯୁବକ ଯୁବତୀ ପରିବେଶ ସୁରକ୍ଷାର ଦାୟିତ୍ୱ ନିଜ କାନ୍ଧରେ ନେଇଛନ୍ତି। କଳାହାଣ୍ଡି ଜିଲ୍ଲାର ଚପ୍ରିଆ ଗାଁରେ ଏମ୍ଏସ୍ ଇନଷ୍ଟିଟ୍ୟୁଟ୍ର ଛାତ୍ରଛାତ୍ରୀମାନେ ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ଏହାର ଉଦ୍ଦେଶ୍ୟ କେବଳ ଗଛ ଲଗାଇବା ନୁହେଁ, ବରଂ ଗଛ ଓ ଜଙ୍ଗଲର ସୁରକ୍ଷା ପ୍ରତି ଲୋକମାନଙ୍କୁ ସଚେତନ କରିବା ଏବଂ ଅଧିକରୁ ଅଧିକ ଲୋକଙ୍କୁ ଏହି ଅଭିଯାନ ସହ ଯୋଡ଼ିବା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକମାନେ ମଧ୍ୟ ଆଗକୁ ଆସି ଛାତ୍ରଛାତ୍ରୀଙ୍କ ସହ ଯୋଗ ଦେଇଥିଲେ। ଏହା ପ୍ରମାଣ କରୁଛି ଯେ ଯେତେବେଳେ ଯୁବପିଢ଼ି ଭଲ କାମରେ ଆଗକୁ ବଢ଼େ, ସମାଜ ମଧ୍ୟ ସେମାନଙ୍କ ସହ ଛିଡ଼ା ହୋଇଥାଏ। ଆଜିର ସମୟରେ ଯେଉଁଠି ଅନେକ ଯୁବକ ନିଶା ଓ ଭୁଲ ରାସ୍ତାରେ ନିଜ ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ସେଠାରେ ଏମ୍ଏସ୍ ଇନଷ୍ଟିଟ୍ୟୁଟ୍ର ଛାତ୍ରଛାତ୍ରୀମାନେ ସମାଜ ପାଇଁ ଏକ ପ୍ରେରଣା। ସେମାନଙ୍କର ଏହି ପଦକ୍ଷେପ ଅନ୍ୟ ଯୁବପିଢ଼ି ପାଇଁ ମଧ୍ୟ ଏକ ଶିକ୍ଷା। ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଏଭଳି ପିଲାମାନଙ୍କୁ ସବୁବେଳେ ପ୍ରୋତ୍ସାହନ ଦେବା, ଯାହାଫଳରେ ସେମାନେ ଆଗାମୀ ଦିନରେ ମଧ୍ୟ ଏଭଳି ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା କାର୍ଯ୍ୟ ଜାରି ରଖିବେ। ଆପଣଙ୍କୁ ଯଦି ଏହି ପଦକ୍ଷେପ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଜ ମତାମତ ଦିଅନ୍ତୁ ଏବଂ ଏଭଳି ସକାରାତ୍ମକ ଖବର ପାଇଁ ଆମକୁ ଫଲୋ କରନ୍ତୁ। ଧନ୍ୟବାଦ। ଆମର ଉଦ୍ଦେଶ୍ୟ ହେଉଛି ଅଧିକରୁ ଅଧିକ ଗଛ ଲଗାଇବା ଓ ଲୋକଙ୍କୁ ଜାଗ୍ରତ କରିବା। କାଟୁଛନ୍ତି ଏ, ସବୁ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଗୋଟେ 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 ଗଛ ଲଗାଇବା ଅନୁରୋଧ। ଆମେ କେବଳ ଗଛ ଲଗାଉ ନାହିଁ, ବରଂ ପରିବେଶ ପ୍ରତି ଲୋକଙ୍କ ଦାୟିତ୍ୱବୋଧ ବଢ଼ାଇବାକୁ ଚାହୁଁ। ଆଜି ଯଦି ଆମେ ଗଛ ଲଗାଇବା, ତେବେ ଆସନ୍ତା ପିଢ଼ିକୁ ସବୁଜ ପରିବେଶ ଏବଂ ଶୁଦ୍ଧ ବାୟୁ ମିଳିବ। ମୁଁ ଅନୁରୋଧ କରୁଛନ୍ତି, ତାଙ୍କ ଜନ୍ମଦିନରେ ଗୋଟେ ଗଛ ଲଗାଇ ଅଛନ୍ତି। ଗଛ ହେଉଛି ଜୀବନ। ସେଥିପାଇଁ ଆମେ ଅଧିକରୁ ଅଧିକ ଗଛ ଲଗାଇବା ଦରକାର। ପରିବେଶ ସୁରକ୍ଷା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଏହା ଆମ ସମସ୍ତଙ୍କ ଦାୟିତ୍ୱ। ହେଲା। ପ୍ରୟାସ ସମାଜର ଏକ ବଡ଼ ପରିବର୍ତ୍ତନ ଆଣିପାରିବ ବୋଲି ଆମର ବିଶ୍ୱାସ। ଆଜି ଆମେ ଗଛ ଲଗାଇଲୁ, ଏହା ବଡ଼ ହୋଇ ସମସ୍ତଙ୍କୁ ଉପକାର ଦେବ। କ୍ଲାଇମେଟ୍ ଚେଞ୍ଜ ଆଜି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଗଛ ଲଗାନ୍ତୁ, ପରିବେଶକୁ ବଚାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।